ଶୀତଦିନ ଶେଷ ବେଳକୁ ବଜାରରେ ବିଲାତିର ଦର ପୁରା ମାଗଣା ବାଣ୍ଟିଲା ଭଳି। ତା ସହିତ ଆମ ଗାଁରେ ଯେଉଁ ଛୋଟ କ୍ଷେତ ଖଣ୍ଡେ ଅଛି, ଅନ୍ୟ ପରିବା ସହିତ ପ୍ରଚୁର ବିଲାତି ମଧ୍ୟ ହୁଏ। ତେଣୁ ମଝିରେ ମଝିରେ ମୋ ଦାଦା ଖୁଡ଼ି ପରିବାପତ୍ର ସହିତ ବହୁତ ବିଲାତି ଘରକୁ ପଠେଇ ଦିଅନ୍ତି। ହେଲେ ଆମ ଘରେ ଜିନିଷ ଷ୍ଟୋର କରିବା ପାଇଁ ବେଶୀ ଜାଗା ନାହିଁ, ଆଉ ମୋତେ ଜିନିଷ ନଷ୍ଟ କରିବାକୁ ବି ଭଲ ଲାଗେନି। ଆଉ ଏ ଜିନିଷ ବେଶୀ ଦିନ ରହିଲେ ଧୀରେ ଧୀରେ ଖରାପ ହେବାକୁ ଲାଗିବ। ତେଣୁ ମୁଁ ମୋ ମାଆକୁ କହିଲି, "ମା, ଏ ଟମାଟୋ ମାନେ ବିଲାତିର ମୁଁ ଆଚାର କରିଦେଉଛି।" ମା କହିଲା, "ଆଚାର ତୁ ଶିଖିଲୁ କେଉଁଠୁ?" ମୁଁ କହିଲି, "ପୁନେରେ ଓନର ଆଣ୍ଟିଙ୍କଠୁ ଦେଖିଥିଲି।" ମା କହିଲା, "ହଉ, ଠିକ୍ ଅଛି, ବନା।" ମୁଁ ବନେଇଲି, ବହୁତ ବଢ଼ିଆ ହେଲା। ମା ଖାଇକି ବି ଖୁସି ହେଲା। ମୋତେ ପଚାରିଲା, "ୟାକୁ କେତେ ଦିନ ଆମେ ରଖିପାରିବା?" ମୁଁ କହିଲି, "ଏୟାରଟାଇଟ୍ କଣ୍ଟେନରରେ ଫ୍ରିଜରେ ତୁ ବର୍ଷ ବର୍ଷ ରଖିପାରିବୁ, ଆଉ ବାହାରେ ମଧ୍ୟ ମାସେ ଦେଢ଼ ମାସ ଆରାମସେ ରହିଯିବ।" ମା ଖୁସି ହେଇ କହିଲା, "ଭଲ କଥା ତ, ଏଥର ଏମିତି ବନେଇକିରି ବହୁତ ଦିନ ଷ୍ଟୋର କରିକି ରଖିବା।"